ଆଜି ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେଉଥିଲା ବେଳେ ଜୟନାରାୟଣ ମିଶ୍ର ଦାୟିତ୍ୱହୀନତା ବୋଧ ଦେଇ ଗୋଟେ ମହିଳା ସବ୍ ଇନ୍ସପେକ୍ଟରକୁ ଧକ୍କା ମାରିବା ଚାପୁଡ଼ା ମାରିବା ଏହା ନିନ୍ଦନୀୟ। ମାଆକୁ ସମ୍ମାନ ଗାଁକୁ କାମ ଇଏ କଥା କହିଥିଲେ ବିଜୁ ବାବୁ। ଆଜି ନାରୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି ସବୁ ରାଜନୈତିକ ଦଳ। ଫମ୍ପା ସୋଗାନ ଦିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରନ୍ତି। ଗତ ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାକୁ ଟିକେଟ୍ ଦେଇ ଗୋଟେ ଇତିହାସ ରଚିଥିଲେ। ଆଜି ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେଉଥିଲା ବେଳେ ଜୟନାରାୟଣ ମିଶ୍ର ଦାୟିତ୍ୱହୀନତା ବୋଧ ଦେଇ ଗୋଟେ ମହିଳା ସବ୍ ଇନ୍ସପେକ୍ଟରକୁ ଧକ୍କା ମାରିବା ଚାପୁଡ଼ା ମାରିବା ଏହା ନିନ୍ଦନୀୟ। ମହିଳାମାନେ ଆଗାମୀ ଦିନରେ ଆର ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତି ନାହିଁ। କାରଣ ସେ ପୋଲିସ ଇନ୍ସପେକ୍ଟର ହୋଇପାରେ, ତାପରେ ବି ସେ ଗୋଟେ ମହିଳା। ମାଆକୁ ଯିଏ ସମ୍ମାନ ଦେଇ ଜାଣିନି, ମାଆକୁ ଯିଏ ପ୍ରଣାମ କରି ଜାଣିନି, ସେଭଳି ଲୋକକୁ ଓଡ଼ିଶାର ଲୋକ କେବେ ବରଦାସ୍ତ କରିବ ନାହିଁ। ଜୟନାରାୟଣ ମିଶ୍ରଙ୍କ ପାଇଁ ଯେତେ କହିବା କମ୍ ହୋଇଯିବ, ମୁଁ ଭାବୁଛି ତାଙ୍କର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେବ। ଜୟନାରାୟଣ ମିଶ୍ର ଓଡ଼ିଶାର ମହିଳା ସଭା ଜାଗାରେ କ୍ଷମା ପ୍ରାର୍ଥନା କରିବେ ବୋଲି ମୁଁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ଏତିକି ମୁଁ ଆଶା କରିବି।